ହାଏ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ସଜନା ଶାଗ ଫୁଲର ତରକାରୀ। ସଜନା ଶାଗ ଫୁଲର ତରକାରୀ ବନେଇବାକୁ ହେଲେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ଆଳୁ, ସାରୁ, ଟମାଟୋ, ବାଇଗଣ। ଏ ତ ଥିଲା ପରିବା। ମସଲା ବନେଇବାକୁ ହେଲେ ତରକାରୀ ପାଇଁ ଅଳ୍ପ କିଛି ସୋରିଷ, କଞ୍ଚା ଲଙ୍କା, ପିଆଜ, ରସୁଣ ଓ ଶୁଖିଲା ଲଙ୍କା। ପ୍ରଥମେ ପରିବାକୁ ଏଇଭଳି ଛୋଟ ଛୋଟ ଭାବେ କାଟିଦେବା। ତାପରେ ଗ୍ରାଇଣ୍ଡରରେ ମସଲାର ପେଷ୍ଟଟିକୁ ପ୍ରସ୍ତୁତ କରିବା। ଏବେ ଗ୍ୟାସକୁ ଅନ୍ କରି ସେଥିରେ କଢ଼ାଇ ବସାଇବା। କଢ଼ାଇ ଗରମ ହେଲେ ଅଳ୍ପ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ ପ୍ରଥମେ ଆଳୁ ପକାଇ ଭାଜିବା। ଆଳୁ କିଛି ସମୟ ଭାଜି ହୋଇଗଲା ପରେ ତା ଦେହରେ ସାରୁ ଟିକେ ପକାଇଦେବା। ସାରୁ ଆଳୁ ଭାଜି ହୋଇଗଲା ପରେ ତା ଦେହରେ ବାଇଗଣ ପକାଇ ଭାଜିବା। ଏହି ପରିବାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ମିଶାଇ ଦେବା। ପରିବାକୁ ସିଝିବା ପାଇଁ ଘୋଡ଼ାଇ ଦେବା। ପରିବା ଭଲ ଭାବେ ଭାଜି ହୋଇଗଲା ପରେ ଆଗରୁ ବଟା ଯାଇଥିବା ମସଲା ପେଷ୍ଟ ପରିବାରେ ପକାଇବା। ତାପରେ ସେଥିରେ ଟମାଟୋକୁ ପକାଇ ଅଳ୍ପ ଟିକେ ପାଣି ଦେବା। ମସଲା ସିଝିବା ପାଇଁ କିଛି ସମୟ ଘୋଡ଼ାଇ ଦେବା। ମସଲା ସିଝିଗଲା ପରେ ସେଥିରେ ସଜନା ଫୁଲ ପକାଇ ଭଲ ଭାବରେ ମିଶାଇବା। ଏବେ ସେଥିରେ ଅଳ୍ପ ପାଣି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ କଲର ଲଙ୍କା ଗୁଣ୍ଡ ପକାଇ ଗୋଳାଇବା। ଏସବୁକୁ ଅଳ୍ପ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତରକାରୀକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଏବେ ତରକାରୀକୁ ଛୁଙ୍କ ଦେବା। ଛୁଙ୍କ ଦେବା ଲାଗି ଅଳ୍ପ ଟିକେ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଫୁଟଣ, ଶୁଖିଲା ଲଙ୍କା, କଟା ଯାଇଥିବା ପିଆଜ ଓ ରସୁଣକୁ ପକାଇବା। ଏସବୁ ଭଲ ଭାବେ ଜାରି ହୋଇଗଲା ପରେ ଆଗରୁ କଢ଼ା ଯାଇଥିବା ତରକାରୀକୁ ଭଲ ଭାବେ ତା ଦେହରେ ମିଶାଇବା। ଏବେ ଆମର ବନିକି ରେଡ଼ି ହେଇଗଲା ସଜନା ଶାଗ ଫୁଲର ତରକାରୀ। ମୋର ଆଶା, ଆପଣମାନେ ନିଶ୍ଚିତ ଘରେ ବନାଇ ଟେଷ୍ଟ କରିବେ। ଭିଡ଼ିଓକୁ ମୋର ଲାଇକ୍, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିଶ୍ଚୟ କରିବେ।